ଜୟ ଜଗନ୍ନାଥ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ, କିଏ ଅବା ସେହି ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ। ଡାରଉଇନଙ୍କର ବିବର୍ତ୍ତନବାଦର ତତ୍ତ୍ୱ ଅନୁସାରେ ଆଜି 4.5 କୋଟି ଓଡ଼ିଆଙ୍କର ଆଶା ଓ ଭରସାର ପରିଣାମ ସ୍ୱରୂପ ଓଡ଼ିଶାର ସର୍ବୋଚ୍ଚ ଶାସନ ମଙ୍ଗୁଆଳ, ଓଡ଼ିଶାର ସର୍ବୋଚ୍ଚ ସାମ୍ବିଧାନିକ ପଦମର୍ଯ୍ୟାଦାକୁ ଆଳଙ୍କାରିକ ଭାବେ ଅଧିକାର କରିଥିବା ଓଡ଼ିଶା ସରକାର ଆଜି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ, ପ୍ରଶସ୍ତିକରଣ କରିବା ପାଇଁ, ବିକାଶ କରିବା ପାଇଁ ଯୋଉ ପ୍ରୟାସ ଜାରି କରିଛନ୍ତି, ଯୋଉ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ଆମେ ଓଡ଼ିଆ ଅସ୍ମିତାର ନାଁ ଦେଇଛୁ, ତାହା ସର୍ବଦା ପ୍ରଶଂସନୀୟ। କିନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ଡେଙ୍ଗୁରା ବଜାଇ ଦେଲେ, ନାରା ବଜାଇ ଦେଇ ଓଡ଼ିଆ ଶବ୍ଦକୋଷରୁ, ଓଡ଼ିଆ ଭାଷା କୋଷରୁ କିଛି ବଛା ବଛା ଶବ୍ଦ ସଂକଳନ କରିକି ତାର ପଦ ବିନ୍ୟାସରେ ବାକ୍ୟ ରଚନା କରି ସର୍ବସାଧାରଣରେ ପ୍ରକାଶିତ କରିଦେଲେ ଯେ ଓଡ଼ିଆ ଅସ୍ମିତାର ସଂରକ୍ଷଣ ହେଇଗଲା, ତାହା ଭାବିବା ହେଉଛି ଆମ କ୍ଷମତାର, ଆମ ଚିନ୍ତାଧାରାର ଖୁବ୍ ସଂକ୍ଷିପ୍ତ ମାତ୍ର। ଆଜି ବି ସମାଜ ପତ୍ରିକାର, ଦୈନିକ ସମାଜ ପତ୍ରିକାରେ ସମ୍ପାଦକୀୟ ପୃଷ୍ଠାରେ ଜାତିର ପିତା, ଜାତିର କର୍ଣ୍ଣଧାର, ପ୍ରବାଦ ପୁରୁଷ ମହାତ୍ମା ଗାନ୍ଧୀଙ୍କର ଗୋଟେ ବଜ୍ର ସଦୃଶ ବାକ୍ୟ ପରିଲକ୍ଷିତ ହୋଇଥାଏ ଯେ ମୁଷ୍ଟିମେୟ କେତେକ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କର ଆଦର୍ଶର ଅବିଚଳିତ ବିଶ୍ୱାସ ରଖନ୍ତି, ତେବେ ସେମାନେ ଇତିହାସର ମୋଡ଼ ବଦଳ ଦେଇପାରିବେ। ଓଡ଼ିଆ ସାହିତ୍ୟର ମାଇଲ ଖୁଣ୍ଟ ବୋଲାଉଥିବା, ଓଡ଼ିଆ ସାହିତ୍ୟରେ ପିତାମହ ଭୀଷ୍ମ ବୋଲାଉଥିବା, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିବା ସେହି ମୁଷ୍ଟିମେୟ କେତେକ ସଂକଳ୍ପବଦ୍ଧ ସାରସ୍ୱତ ସାହିତ୍ୟକ ସାଧକମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ବାସ୍ତବରେ ଓଡ଼ିଆ ସାହିତ୍ୟ ଦରବାରର ଜଣେ ବିସ୍ମୟକର ପ୍ରତିଭା। ଆଜି ବି ତାଙ୍କର ଅମର ଲେଖନୀରୁ ଯୋଉ ପ୍ରଚଣ୍ଡ ପ୍ରତିଭାର ପରିଚୟ ମିଳେ, ଯଥା ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅର୍ଘ୍ୟଥାଳି, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି, ଆଜି ବି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢାଯାଉଛି ଏ ବିଷୟରେ। ମୋ ପାଠ ପଢିବା ସମୟରେ ମୋର ଶିକ୍ଷା ଗୁରୁ ଯିଏ ମୋର ପ୍ରଫେସର ଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ସ୍ୱାଇଁ, ଓଡ଼ିଆ ସାହିତ୍ୟ ପ୍ରଫେସର, ତାଙ୍କ ଭାଷାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପରିଚୟ ବର୍ଣ୍ଣନା କରିବା ପାଇଁ ଯାଇ ସେ ଏମିତି ଲେଖିଥିଲେ: ଦାରିଦ୍ରତା ନିପୀଡ଼ିତ ସାଂସାରିକ ଜୀବନର ସକଳ ଜଞ୍ଜାଳ, ସକଳ ଭାବ ଅନଟନ, ଜୀବନର ସକଳ ବିଷକୁ ଯେ ନୀଳକଣ୍ଠ ପରି ଆକଣ୍ଠ ପାନ କରି ଓଡ଼ିଆ ସାହିତ୍ୟର ଅମୃତତାର ଧାରାକୁ ମୁନି